ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟିଏ ବୃତ୍ତର କେନ୍ଦ୍ର। କ'ଣ କହୁଛି ନା, ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ ହେଲେ ଓ ଏହାର ଗୋଟେ ଜ୍ୟା ହେଉଛି ଏ ବି, ଆଉ ଗୋଟେ ହେଉଛି ଏ ସି। ଦୁଇଟା ଯାକ ଜ୍ୟା ହେଉଛନ୍ତି ସର୍ବସମ। ସର୍ବସମ ମାନେ ଏ ବିର ଦୈର୍ଘ୍ୟ ଆଉ ଏ ସିର ଦୈର୍ଘ୍ୟ, ଦୁଇଟାଙ୍କର ଦୈର୍ଘ୍ୟ ସମାନ। ପ୍ରମାଣ କରିବାକୁ କହିଛି, ଗୋଟେ ଓ ଏ ରେଖାଖଣ୍ଡ କ'ଣ କରୁଥିବ? ବି ଏ ସି କୋଣକୁ ସମଦ୍ୱିଖଣ୍ଡ କରୁଥିବ। ମୁଁ ଏଠି ଚିତ୍ରଟା ଆଙ୍କିଛି, ତଥାପି ବି ମୁଁ ଏଠି ଚିତ୍ର ଆଙ୍କି ଦେଖେଇଦେବି। ଲେଖିବା ପାଇଁ ଏଠି ଯଦି ଚିତ୍ର ଅଙ୍କାଯିବ ଆଉ ଲେଖାଯିବ, ଦୁଇଟାଙ୍କ ପାଇଁ ଏତେ ବଡ଼ ସ୍କ୍ରିନ୍ ନାହିଁ ମୋ ପାଖରେ। ସେଥିଲାଗି ମୁଁ ତାକୁ ଆଗୁଆ ଲେଖିକିରି ଏଠି କପି ପେଷ୍ଟ ଆଣିକିରି କରିଛି କାଗଜରେ ଲେଖିକିରି। ଖାଲି ବୁଝ ଭଲକି ମନ ଦେଇକିରି, ତାପରେ ନୋଟ୍ କରିଦେବ। ହଉ, ଏବେ କହୁଛି, ଗୋଟେ ବୃତ୍ତ ଅଛି। ସେ ବୃତ୍ତର ଏଇଠି କେନ୍ଦ୍ର ହେଉଛି ଓ। ଓ ହେଉଛି ତା'ର କେନ୍ଦ୍ର। କହୁଛି ଏ ବି ଗୋଟେ ଜ୍ୟା, ଏଇଟା ହେଉଛି ଏ ବି ଜ୍ୟା, ଏଇଟା ହେଉଛି ଏ ସି ଜ୍ୟା, ଦୁଇଟା ଜ୍ୟା କହୁଛି। ଯେହେତୁ ସେ ଏ ବି ଏ ସି ଦୁଇଟା କହିଛି, ଦୁଇଟାଙ୍କର ଦେଖ, ଏ ଏଥିରେ ବି ଅଛି, ଆଉ କ'ଣ କରିଛି ନା ଏ ଏଥିରେ ବି ଅଛି, ଏ ଦୁଇଟାରେ ଅଛି। ସେଥିପାଇଁ ଆମେ ଜାଣିପାରିଲେ କି ଦୁଇଟି ଯାକ ଜିଆର ଗୋଟିଏ ପ୍ରାନ୍ତବିନ୍ଦୁ। ଏ ବିର ପ୍ରାନ୍ତବିନ୍ଦୁ ବି ଏ, ଆଉ ଯେଉଁ ଏ ସି ଆମେ ଏଠି ଆଙ୍କିଲେ, ଏ ସିର ପ୍ରାନ୍ତବିନ୍ଦୁ ବି ହେଉଛି ଏ। ସେଥିପାଇଁ ଚିତ୍ର ଏ ଯେଉଁ ଦୁଇଟାଙ୍କ ଜିଆ ଆମକୁ ଏପରିକି ଆଙ୍କିବାକୁ ପଡ଼ିଲା। ଠିକ୍ ଅଛି, ନହେଲେ ତ ଆମେ ସିଧା ବି ଆଙ୍କି ପାରିଥାନ୍ତେ। ସରିଲା। ତାପରେ କହୁଛି ଏ ଓ, ଏଠି କହୁନି ଏ ଓ। ଏ ଓ କହିଲେ ଏଇ ଯେଉଁ ଏରୁ ଆମେ ଓକୁ ଯୋଡ଼ିଲେ, ଓ କହିଲେ କେନ୍ଦ୍ରବିନ୍ଦୁ, ଏରୁ ଓକୁ ଯୋଡ଼ି ସାରିଲା ପରେ ଆମକୁ ଯେଉଁ ରେଖାଖଣ୍ଡଟା ମିଳିଲା, ସେ କ'ଣ କରିବ? ଆଉ ଗୋଟେ କଲର୍ ନେଇ ଆସୁଛି, ଜାଣିପାରିବ। ସେ କ'ଣ କରିବ ନା, ଏ ଯେଉଁ ବି ଏ ସି କୋଣ, ମାନେ ଏଇ ଟୋଟାଲ୍ କୋଣକୁ ସମ ଦ୍ୱିଖଣ୍ଡ କରିବ, ମାନେ ସମାନ ଦୁଇ ଭାଗରେ ଭାଗ କରିବ ବୋଲି ସେ ପଚାରୁଛି, ମାନେ କହୁଛି ପ୍ରମାଣ କରିକି ସମାନ ଦ୍ୱିଖଣ୍ଡ କରିବ। ତାହେଲେ କରିବା କ'ଣ ନା, ଲେଖିଲେ ପ୍ରଥମେ ଯାହା ଯାହା ଦେଇଛି ଆମକୁ। ଦେଇଛି କ'ଣ ନା, ଦେଇଛି ଓ ହେଉଛି ବୃତ୍ତର କେନ୍ଦ୍ର, ଏ ବି ଜ୍ୟା ଆଉ ଏ ସି ଜ୍ୟା ଦୁଇଟା ହେଉଛନ୍ତି ସର୍ବସମ। ସରିଲା। ପ୍ରମାଣ କରିବାକୁ କହିଛି, ଏ ଓ ଏ କ'ଣ କରିବ ନା, ବି ଏ ସିକୁ ସମ ଦ୍ୱିଖଣ୍ଡ କରେ। ଏଇଟା ହିଁ କହିଛି ଆମକୁ ପ୍ରମାଣ କରିବା ଲାଗି। ତ ଯାହା ଦେଇଥିଲା ଆମେ ତାକୁ ଲେଖିଲେ, ଯାହା ପ୍ରମାଣ କରିବାକୁ କହିଥିଲା ତାକୁ ଲେଖିଲେ। ତାପରେ କହୁଛି ଅଙ୍କନ। ଅଙ୍କନରେ କ'ଣ କରିବାକୁ ପଡ଼ିବ ନା, ଓ ସି ଆଉ ଓ ବି ଆମକୁ ଅଙ୍କନ କରିବାକୁ ପଡ଼ିବ। ଓ ସି କହିଲେ ଏଇ ଓରୁ ସିକୁ ଯୋଡ଼ିବ, ଓ ବି କହିଲେ ଓରୁ ବିକୁ ଯୋଡ଼ିବ। ଏଇଠି ଏ ଯେଉଁ ଚିତ୍ରଟା ହେଇଛି, ସେଇଭଳିଆ ଯୋଡ଼ିଦେଲେ। ଯୋଡ଼ି ସାରିଲା ପରେ ପ୍ରମାଣ ଷ୍ଟାର୍ଟ ହେଲା ଏଇଠୁ। ପ୍ରମାଣରେ ଆମେ ଜାଣିଛେ ଏ ବି ଏର ଦୈର୍ଘ୍ୟ ଏ ସିର ଦୈର୍ଘ୍ୟ ସହିତ ସମାନ ହେବ। କାହିଁକି ନା ଯେହେତୁ ଆମକୁ ଦେଇଛି ଏ ବି ରେଖାଖଣ୍ଡ, ଏ ସି ରେଖାଖଣ୍ଡ ଦୁଇଟାଙ୍କ ସର୍ବସମ, ସେଇ କାରଣରୁ। ତାପରେ ଆସିଲା ତ୍ରିଭୁଜ ଏ ଓ ସି। କିଏ ସେ ତ୍ରିଭୁଜ ଏ ଓ ସି? ଗୋଟେ ଅଲଗା କଲର୍ ନେଇ ଆସୁଛି, ଭଲ ଜାଣି ହେବ ସେ କଲର୍ଟା କି, ମାନେ କିଏ ସେ ତ୍ରିଭୁଜ କହୁଛି। ଏଇଟା ଏ ଓ ସି, ଏଇ ତ୍ରିଭୁଜ ଏଇଟା। ଆଉ କହୁଛି ଏ ଓ ବି, ମାନେ ଏଇ ତ୍ରିଭୁଜ। ଏ ଦୁଇଟି ଯାକ ତ୍ରିଭୁଜରେ କ'ଣ ହେଇଛି ନା, ଆମେ ଏବେ ଦେଖିକି ଆସିଲେ, ଏଇଠି ଉପରେ ଦେଖିକି ଆସିଲେ, ଏ ବି ବାହୁର ଦୈର୍ଘ୍ୟଟା ଏ ସି ବାହୁର ଦୈର୍ଘ୍ୟ ସହିତ ସମାନ। ହଉ, ତାପରେ ଆଉ କ'ଣ ଦେଖିକି ଆସିଲେ ନା, ଆଉ ଦେଖିଲେ ବା ଆଉ ପାଇଲେ କ'ଣ ନା, ଏ ଯେଉଁ ଓ ବି ବାହୁର ଦୈର୍ଘ୍ୟ ଓ ସି ବାହୁର ଦୈର୍ଘ୍ୟ ସହିତ ସମାନ। ସମାନ କେଉଁ କାରଣରୁ ନା, ବ୍ୟାସାର୍ଦ୍ଧ ପାଇଁ। ସେଇଟା ମୁଁ ଏଠି ଲେଖିଲି, ଓ ସିଟା ଓ ବି ସହିତ ସମାନ ବୃତ୍ତର ବ୍ୟାସାର୍ଦ୍ଧ କାରଣରୁ। ଠିକ୍ ଅଛି, ଏତିକି ପାଇଲେ। ତାପରେ ଆଉ କ'ଣ ପାଇଲେ? ଏ ଯେଉଁ ଏ ଓ ବାହୁଟା ସାଧାରଣ ବାହୁ। ଏ ଓଟା ଦେଖିପାରୁଛ? ଏ ଓଟା ହେଉଛି ଏଇ ଗୋଟିକ। ଏଇ ଏ ଓଟା ହେଉଛି ଏଇଟା। ଏଇଟା ହେଉଛି ଏମିତି ବାହୁ ଯିଏକି ଏ ତ୍ରିଭୁଜରେ ବି ଅଛି ଆଉ ଏ ତ୍ରିଭୁଜରେ ବି ଅଛି। ସେଥିପାଇଁ ତାକୁ ସାଧାରଣ ବାହୁ ବୋଲି କୁହାଗଲା। ଠିକ୍ ଅଛି, ତାହେଲେ ଗୋଟେ ତ୍ରିଭୁଜର ଆମେ ତିନି ଅନୁରୂପ ବାହୁମାନଙ୍କୁ ଯଦି ସମାନ ବୋଲି ପାଇଲେ, ଏ ବାହୁ ଏ ବାହୁର ଦୈର୍ଘ୍ୟ ସହିତ ସମାନ, ଏ ବାହୁ ଏ ବାହୁ ସମାନ, ଏ ବାହୁ ସାଧାରଣ ବାହୁ ହେଲା, ତାହେଲେ ଆମେ କହିପାରିବା କି ତ୍ରିଭୁଜ ଏ ଓ ସିଟା ସର୍ବସମ ହେଇଛି ତ୍ରିଭୁଜ ଏ ଓ ବି ସହିତ। କାହିଁକି ନା ବା ବା ବା, ମାନେ ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେଇଗଲା। ଯଦି ଦୁଇଟା ତ୍ରିଭୁଜ ଅଲରେଡ଼ି ସର୍ବସମ ହେଇସାରିଛନ୍ତି, ତାହେଲେ ସେମାନଙ୍କର କୋଣର ପରିମାଣ ଆପେ ଆପେ ସମାନ। ଯଦି ଆପେ ଆପେ ସମାନ, ଆମକୁ କେଉଁ ଦୁଇଟା କୋଣ କଥା କହିଛି? ଆମକୁ କହିଛି ଏବେ ଏଇ ଦୁଇଟା କୋଣ କଥା କହୁଛି। ମୁଁ ଆକୁ ଅଲଗା କଲର୍ ନେଇଯାଉଛି, ଜାଣିହେବ ଆମକୁ। ଏଇ କୋଣ ଆଉ ଏଇ କୋଣ ଦୁଇଟା ସମାନ ବୋଲି ପ୍ରମାଣ କରିବାକୁ କହିଛି। ତାହେଲେ ଯଦି ଆମ ତ୍ରିଭୁଜ ଦୁଇଟା ସର୍ବସମ ହେଇସାରିଛି, ତାହେଲେ ଏଇ କୋଣ ଏଇ କୋଣ ସମାନ ହେଇଗଲା। ସେଇଟାକୁ ମୁଁ ଲେଖିଲି। କ'ଣ ଲେଖିଲି ନା, ବି ଏ ଓ କୋଣ ଆଉ ର ପରିମାଣ ଆଉ ସି ଏ ଓ କୋଣର ପରିମାଣ ସମାନ ହେଇଗଲା। କୋଣର ପରିମାଣ ସମାନ ହେଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବାହୁଟା ଥିଲା ଏ ଓ, ଯାହାକୁ ଆମେ କହୁଛେ, ସେ କ'ଣ କରିଛି ନା ଏଇ ଟୋଟାଲ୍ କୋଣଟାକୁ ସମାନ ଦୁଇ ଭାଗରେ ଭାଗ କରିଦେଇଛି। ସେଇଟାକୁ ମୁଁ ଲେଖିଲି, ଅତଏବ ଓ ଏ ବି ଏ ସିକୁ ସମଦ୍ୱିଖଣ୍ଡକ କରେ, ପ୍ରମାଣ ହେଇଗଲା। ଠିକ୍ ଅଛି। ହଉ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ 6 ନମ୍ବର। 6 ନମ୍ବର କ'ଣ କହୁଛି ନା ଗୋଟେ ବୃତ୍ତର କେନ୍ଦ୍ର ଦେଇଛି ଆମକୁ। ବୃତ୍ତର କେନ୍ଦ୍ର ଓ ଏ ବି ସି ଡି, ଏ ବି ସି ଡି ହେଉଛନ୍ତି ସେ ବୃତ୍ତର ଦୁଇଟି ଜ୍ୟା। ଏ ବି ଆଉ ସି ଡି ହେଉଛନ୍ତି ବୃତ୍ତର ଦୁଇଟି ଜ୍ୟା। କେଉଁ ଜ୍ୟା? ଦୁଇଟା ହେଉଛନ୍ତି ସମାନ୍ତର। ଆଉ ପି ବିନ୍ଦୁ, କ୍ୟୁ ବିନ୍ଦୁ ଯଥାକ୍ରମେ କହୁଛନ୍ତି, ପି ବିନ୍ଦୁ ଏ ବି ଉପରେ ଅବସ୍ଥିତ, ଏ ବି ଜ୍ୟା ଉପରେ, ଆଉ କ୍ୟୁ ବିନ୍ଦୁ ସି ଡି ଜ୍ୟା ଉପରେ ଅବସ୍ଥିତ, ଆଉ ତାର ମଧ୍ୟବିନ୍ଦୁ ମଧ୍ୟ। ତାକୁ କହୁଛି, ପ୍ରମାଣ କର ଓ ବିନ୍ଦୁଟା ପି କ୍ୟୁର ଉପରିସ୍ଥ ହେବ। ଏତିକି ବୋଲି ପଚାରିଛି। ଯଦି ପି କ୍ୟୁର ଉପରିସ୍ଥ ହେବ ବୋଲି ପଚାରିଛି, ତାହେଲେ ଏଠାକୁ କ'ଣ କରିବା? ଆଉ ଗୋଟେ ନେଉଛି, ଯେଉଁଥିରେ ତୁମକୁ ଦେଖେଇ ହେବ ଚିତ୍ରଟା ଆଙ୍କିକି। ନେଉଛି। କ'ଣ କହୁଛି ନା ଇଏ ଗୋଟେ ବୃତ୍ତଟିଏ କହୁଛି, ସେଥିରେ ଏ ବି ଗୋଟେ ଜ୍ୟା, ସି ଡି ହେଉଛି ଆଉ ଗୋଟେ ଜ୍ୟା, ଦୁଇଟାଙ୍କ ସମାନ୍ତର ଜ୍ୟା, ସେଥିଲାଗି ଏପରିକା ଆଙ୍କିବାକୁ ପଡ଼ିଲା। ତାପରେ ଆଉ କ'ଣ କହୁଛି ନା ଏ ଯେଉଁ ପି କ୍ୟୁ ରଶ୍ମି ବା ପି କ୍ୟୁ ସରଳ ରେଖା କ'ଣ କରୁଛି? ଏଠି ପି ବିନ୍ଦୁ, ପି କ'ଣ କରୁଛି? ଏ ବିକୁ ସମଦ୍ୱିଖଣ୍ଡ କରୁଛି। ଏଠି କ୍ୟୁ ବିନ୍ଦୁ କ'ଣ କରୁଛି? ସି ଡିକୁ ସମଦ୍ୱିଖଣ୍ଡ କରୁଛି। ବୁଝିହେଲା? ଏଇଠି ଓ ଅଛି। ଏଇଠି କ'ଣ ଅଛି ନା ଏଇଠି ଓ ଅଛି। ଆଉ କ'ଣ କହୁଥିଲା? ଆଉ କହିଲା ହେଇଗଲା, ମଧ୍ୟବିନ୍ଦୁ ହେଲା, ତାପରେ ଉପରିସ୍ଥ ଭାବରେ କ'ଣ କର। ହଉ, ତାପରେ କହୁଛି, ପ୍ରମାଣ କର ଏଇ ଯେଉଁ ଓ ବିନ୍ଦୁଟା ଏଇ ପି କ୍ୟୁର ଉପରିସ୍ଥ ବିନ୍ଦୁ ବୋଲି ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି। କ'ଣ କରି ଲେଖିବା ନା ଆମକୁ ଦେଇଛି ଓ ହେଉଛି ବୃତ୍ତର ଏକ କେନ୍ଦ୍ର, ଏ ବି ରେଖା କ'ଣ ଯେଉଁ ସରି ଜ୍ୟା ଆଉ ସି ଡି ଜ୍ୟା ଦୁଇଟାଙ୍କ ସମାନ୍ତର, ପି ବିନ୍ଦୁ ଏର ମଧ୍ୟବିନ୍ଦୁ, ଆଉ କ୍ୟୁ ହେଉଛି ସିର ସି ଡିର ମଧ୍ୟବିନ୍ଦୁ। ପି ହେଉଛି ଏ ବିର ମଧ୍ୟବିନ୍ଦୁ, କ୍ୟୁ ହେଉଛି ସି ଡିର ମଧ୍ୟବିନ୍ଦୁ ବୋଲି ଲେଖିଲେ। ପ୍ରାମାଣ୍ୟ ଦେଇଛି ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହେବ, ଏତିକି କହିଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅଙ୍କନ କରିବାକୁ ପଡ଼ିବ। ବହୁତ କିଛି ଅଙ୍କନ କରିବାକୁ ପଡ଼ିବ। କ'ଣ ସେ ଅଙ୍କନ କରିବା ନା ଏଇଠି ଦେଖି ଯେମିତି ଥିଲା, କହୁଛି ଆମେ ଅଙ୍କନ କଲେ ଏ ଯେଉଁ ଏକ୍ସ ୱାଇ। କ'ଣ ଅଙ୍କନ କଲେ? ଏ ଯେଉଁ ଏକ୍ସ ୱାଇ ଗୋଟିଏ ରେଖା ମୁଁ ଆଙ୍କିଲି ଯେ କି ଏ ବି ଆଉ ସି ଡି ସହିତ ସମାନ୍ତର କରିକି ଆଙ୍କିଲି। ବୁଝିହେଲା? ଏକ୍ସ ୱାଇ ଆମେ ଆଙ୍କି ସାରିଲେ। ଏକ୍ସ ୱାଇ ଆଙ୍କି ସାରିଲା ପରେ ଲେଖିଲେନି, ଏଠି ଲେଖିଲେ ଏ ବି ଓ ସି ଡି ସହ ସମାନ୍ତର କରି, ଏଇଟା କରି ରହ ସେ ତାର ରି ହେବ, ଏଇଠି କର ନୁହଁ, କରି ହେବ, ସେଇଟା ଠିକ୍ କରିବ, କରି ଏକ୍ସ ୱାଇ ଅଙ୍କନ କରିଲେ। ଠିକ୍ ଅଛି, ହେଲା। ଆଉ କ'ଣ ଅଙ୍କନ କରିଲେ ନା ଏଇ ଯେଉଁ ଓକୁ ପିକୁ ଯୋଡ଼ିକିରି ଓ ପି ଅଙ୍କନ କଲେ, ଓରୁ କ୍ୟୁକୁ ଯୋଡ଼ିକିରି ଓ କ୍ୟୁ ଅଙ୍କନ କଲେ। ଏଇଟା ଲେଖା ହେଲା। ଆଉ କ'ଣ ଅଙ୍କନ କଲେ ନା ଏରୁ ଓକୁ ଯୋଡ଼ିଲେ ଓ ଏ ଓ ଅଙ୍କନ କଲେ, ଆଉ ସିରୁ ଓକୁ ଯୋଡ଼ିକି ସି ଓ ଅଙ୍କନ କରିଦେଲେ। ଏତିକି ଅଙ୍କନ ହେଲା। ଏବେ ପ୍ରମାଣକୁ ଆସିବା। ଏଇଟା ସେ ଲିଭେଇ ଦେଉଛି। ହଁ, କହୁଛି ପ୍ରମାଣ। କ'ଣ କହିଲା? ପ୍ରମାଣ କହୁଛି ଏ ବି ଏକ୍ସ ୱାଇ ସହିତ ସମାନ୍ତର। ଏ ଯେଉଁ ଏ ବିଟା ଏକ୍ସ ୱାଇ ସହିତ ସମାନ୍ତର ଆଉ ଇଏ ତାର ଛେଦକ ହେଲେ ହେଲା। ପଢ଼ିଥିବ ଅଷ୍ଟମରେ ବି, ନବମରେ ବି। କ'ଣ ସେ କହେ? ସେ ମାନେ ସେ ଯେଉଁ ଇଏଟା ଉପପାଦ୍ୟଟା କ'ଣ କହେ ନା ଇଏ ଗୋଟେ ସମାନ୍ତର ଜ୍ୟା, ଇଏ ଗୋଟେ ସମାନ୍ତର ଜ୍ୟା, ଯଦି ତାକୁ ଗୋଟେ ଛେଦକ ଏପରିକା ଛେଦ କରେ, ତାହେଲେ ଏଇ ଯେଉଁ କୋଣଟା ମିଳିଲା ଆଉ ଏଇ ଯେଉଁ କୋଣଟା ମିଳିଲା, ତାକୁ ଆମେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି କହିଥାଉ। ସେହିପରିକା ଇଏ କୋଣକୁ ଆଉ ଏ କୋଣକୁ ବି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି କହିଥାଉ। କ'ଣ ହୁଏ ନା ଏଇ ଯେଉଁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟା, ଏ ଦୁଇଟା ମିଶିକିରି 180 ଡିଗ୍ରୀ ହୁଅନ୍ତି। ଇଏ ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକିରି 180 ଡିଗ୍ରୀ ହେଇଥାନ୍ତି ସବୁବେଳେ ପାଇଁ। ଠିକ୍ ଅଛି। ତ ସେଇ ଜିନିଷଟା ଏଇଠି ୟୁଜ୍ ହେବ। କ'ଣ ହେବ ନା ଯଦି ଏ ଦୁଇଟା ସମାନ୍ତର ହୁଅନ୍ତି, ଓ ପି ସେମାନଙ୍କର ଛେଦକ ହୁଏ, ତାହେଲେ କ'ଣ ମିଳିଲା ଆମକୁ ଏଥିରୁ? ନା ଆମକୁ ମିଳିଲା ଏଇ ଯେଉଁ ଛୋଟିଆ କୋଣଟା ଆଉ ଏଇ ଯେଉଁ ଛୋଟିଆ କୋଣଟା, ଏ ଦୁଇଟା ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାହେଲେ ଏ ଦୁଇଟା ମିଶି 180 ଡିଗ୍ରୀ ହେବେ। ଲେଖିଦେଲ। ଯଦି 180 ଡିଗ୍ରୀ ହେଇଗଲେ, ଆମେ ଜାଣିଛେ, କ'ଣ ଜାଣିଛେ ନା ଏଇ ଯେଉଁ କୋଣଟା, ଏଇଟା, ଏଇ ଯେଉଁ କୋଣଟା ଆମେ ଜାଣିଛେ, ଗୋଟେ ମିନିଟ୍, ଏଇ ଯେଉଁ କୋଣଟା ଆମେ ଜାଣିଛେ, ଏଇଟା 90 ଡିଗ୍ରୀ। କାହିଁକି? କାହିଁକି ଏ ଯେଉଁ ପି ଓ ଏକ୍ସ କୋଣ ବା ଏଇଟାକୁ କହିବା 90 ଡିଗ୍ରୀ ବୋଲି? ଲିଭେଇ ଦିଏ ଟିକେ, ଭଲ ହେବ। ଆମେ ଜାଣିଛେ ଏଇ ଯେଉଁ ଏ ପି ଓଟା ହେଉଛି 90 ଡିଗ୍ରୀ। କିଏ ସିଏ? ଏଇ କୋଣଟା, ଏଇ କୋଣଟା 90 ଡିଗ୍ରୀ। କାହିଁକି ନା ଯେହେତୁ ଓ ପି ଏ ବି ପ୍ରତି ଲମ୍ବ। ପ୍ରଥମ କଥା ହେଲା, ଓ ପି ଏ ବିକୁ ସମଦ୍ୱିଖଣ୍ଡ କରୁଛି। ତା ମାନେ ବୃତ୍ତ ଭିତରେ ଗୋଟେ କେନ୍ଦ୍ରରୁ ଅଙ୍କା ଯାଇଥିବା ଗୋଟେ ବାହୁଟିଏ ଯଦି କ'ଣ ବା ରେଖାଖଣ୍ଡଟିଏ କ'ଣ କରୁଛି, ଗୋଟେ ଜିଆକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ନିଶ୍ଚିତ ଭାବରେ ସେ ଲମ୍ବ। ଆଉ ଯଦି ଲମ୍ବ ହେଇଗଲା, ତାହେଲେ ସେ କ'ଣ ହେବ? ଏ ପି ଓ କୋଣ ସେଇଠି 90 ଡିଗ୍ରୀ ହେବ। ସେଠି 90 ଡିଗ୍ରୀ ତିଆରି କଲା। ଯଦି ଏଇଟା ହେଇଗଲା 90, ଆମେ ଜାଣିଛେ ଏଇ କୋଣ ଆଉ ଏଇ କୋଣ ମିଶିକିରି କେତେ ହୁଏ? 180 ଡିଗ୍ରୀ ହୁଏ। ତା ଦେହରୁ ଆମେ ଜାଣିଛେ ଏ ଯେଉଁ ଏ ପି ଓ କୋଣର ପରିମାଣଟା 90 ଡିଗ୍ରୀ। 90 ହେଲେ ତାହେଲେ ପି ଓ ଏକ୍ସ କ'ଣ ହେଇଯିବ? 90 ହେଇଯିବ। ସେଇଟାକୁ ବାସ୍ ମୁଁ ଏଠି ଆଣିକି ଲେଖିଲି। ସେଇଟାକୁ ଏଠି ଆଣି ଲେଖିଲି କି ପି ଓ ଏକ୍ସ କୋଣର ପରିମାଣ କେତେ ହେଇଗଲା? 90 ଡିଗ୍ରୀ। ସରିଲା। ସେହିପରିକା ଆଉ କ'ଣ କହିଲା? କହିଲା ଯଦି ଏକ୍ସ ୱାଇ ସି ଡି ସହିତ ସମାନ୍ତର ହୁଏ, ଲେଖା ହେଲା ଏକ୍ସ ୱାଇ ସି ଡି ସହିତ ସମାନ୍ତର ହୁଏ, ଆଉ ଏଇ ଯେଉଁ ଓ କ୍ୟୁଟା ସେମାନଙ୍କର ଛେଦକ ହେଲେ, ସେଠି ମଧ୍ୟ ଠିକ୍ ସେଇ ପ୍ରକାରର ବ୍ୟବହାର କରାଯିବ। କ'ଣ ନା ଏଇ ଯେଉଁ କୋଣଟା ଆମେ ଦେଖୁଛେ, କ'ଣ ଦେଖୁଛେ ନା ଏଇ ଯେଉଁ କୋଣଟା ଆଉ ଏଇ ଯେଉଁ କୋଣଟା, ଏ ଦୁଇଟା ମିଶିକି କେତେ ହେବେ ନା 180 ଡିଗ୍ରୀ ହେବେ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କାରଣରୁ। ସେଇଟା ମୁଁ ଏଠି ଲେଖିଲି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କାରଣରୁ ହେଲେ। ତାପରେ ଆଉ ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ ଏଇ ଯେଉଁ ଓ କ୍ୟୁଟା ସି ଡି ପ୍ରତି ଲମ୍ବ। କେମିତି ହେଲା ନା ଯଦି ଓ କ୍ୟୁ ସି ଡିକୁ ସମାନ ଦୁଇ ଭାଗରେ ଭାଗ କଲା, ତାହେଲେ ନିଶ୍ଚିତ ଭାବେ ଲମ୍ବ ହେଇଥିବ। ଲମ୍ବ ହେଲା ମାନେ ଏଠି 90 ଡିଗ୍ରୀ ତିଆରି କଲା। 90 ଡିଗ୍ରୀ କଲା କିଏ ସେ? ଓ କ୍ୟୁ ସି କୋଣ। ଏଇଟା ଲିଭେଇ ଦେଇ ଜାଣିପାରିବ ଭାଇ। ଓ କ୍ୟୁ ସି କୋଣ ବା ଯାହାକୁ ଆମେ କ'ଣ କହୁଛେ, ଏଇଟାକୁ ସି କ୍ୟୁ ଓ କୋଣ ବୋଲି କହୁଛେ। ଏଇଟାକୁ ସି କ୍ୟୁ ଓ କୋଣ ଏଠି ଲେଖିଲି। ସି କ୍ୟୁ ଓ କୋଣ 90 ଡିଗ୍ରୀ। କାହିଁକି ନା ଓ କ୍ୟୁଟା କ'ଣ ହେଲା? ସି ଡି ପ୍ରତି ଲମ୍ବ ହେଇଛି। ଯଦି ଇଏ ଲମ୍ବ ହେଇଗଲା, ଆମେ ଜାଣିଛେ ଏଇଟାକୁ 90 ପାଇଲେ, ଏଇ ଯଦି ଏଇଟାକୁ 90 ପାଇଗଲେ, ଏଇଟାକୁ 90 କେମିତି ପାଇଲେ ନା ଏଇଟା 90 ଦେଇଛି। ଏଇଠୁ ଆମେ ଜାଣିଲେ କି କ'ଣ ହେଉଛି? 90। ଏଇ 90 ହେଲେ ଏଇଟା ଅଟୋମେଟିକ୍ 90 ହେଇଯିବ। କ୍ୟୁ ଏ ଓ ଏକ୍ସଟା ଅଟୋମେଟିକ୍ କ'ଣ ହେଇଯିବ? 90 ହେଇଯିବ। ଯଦି ସି କ୍ୟୁ ଓଟା କ'ଣ ହୁଏ ନା ଏଇଠି ସି କ୍ୟୁ ଓଟା 90 ହେଲା, ତାହେଲେ କ୍ୟୁ ଓ ଏକ୍ସ ବି 90 ହେଇଯିବ। 90 90 ମିଶି 180 ହେଇଥିଲା। ବୁଝିହେଲା ଏତିକି? ଏଥିରୁ କ'ଣ ଆସିଗଲାଣି ଏଇଟା? ଏଇଟା କ'ଣ ଆସିଗଲାଣି ଏଠି? ଛାଡ଼, ସେ ଯାହା ବି ଆସୁ। କ'ଣ କହୁଛି ଏଇଟା? ତାହେଲେ କ୍ୟୁ ଓ ଏକ୍ସ କ'ଣ ହେଇଗଲା? 90 ଡିଗ୍ରୀ ହେଇଗଲା। ବୁଝିହେଲା? 90 ଡିଗ୍ରୀ ହେଇଗଲା ପରେ ଆମେ କ'ଣ ପାଇଲେ? ଏଇଟାକୁ ଟିକେ ଲିଭେଇ ଦିଏ ଏବେ। କ'ଣ ପାଇଲେ ନା ଆମେ ଏଠି ପାଇଥିଲେ ପି ଏକ୍ସ ହେଉଛି 90 ଡିଗ୍ରୀ। ଏଠି ପାଇଥିଲେ ପି ଓ ଏକ୍ସ 90 ଡିଗ୍ରୀ, କ୍ୟୁ ଏ ଓ ଏକ୍ସ 90 ଡିଗ୍ରୀ। ତାହେଲେ ଦୁଇଟାଙ୍କୁ ମିଶେଇଲେ 180 ଡିଗ୍ରୀ ହେଇଗଲା। ଦେଖ, ଆମେ ଏଇ ଯେଉଁଟା ଆଙ୍କିଛେ ଏଇଠି, ପାଇଲେ କ'ଣ ପାଇଲେ ନା ଏଇ କୋଣଟା ହେଲା 90, ଏଇ କୋଣଟା ହେଲା 90। ତାହେଲେ ମିଶିକି କ'ଣ ହେଇଗଲା? 180। ତାହେଲେ ଗୋଟେ ସମତଳରେ ଗୋଟେ ସରଳ ରେଖା କ'ଣ କରେ? ଏଇଠି 180 ଡିଗ୍ରୀ ତିଆରି କରେ, ତିଆରି କରେ। ଏମିତି ମୁଁ ପଢ଼ିଥିବ ଯେଉଁ ନବମରେ, ଗୋଟେ ସମତଳ ଅଛି, ସେ ଏଇଠି 180 ଡିଗ୍ରୀ ତିଆରି କରେ। ଯଦି ମୁଁ କ'ଣ କରିବି ନା ଯଦି କ'ଣ କରିବି ନା ସେ ସମତଳକୁ ଏମିତି ଦୁଇଟି କୋଣରେ ବିଭକ୍ତ କରିଦେଲି, ଏବେ ଏ କୋଣ ଏ କୋଣ ମିଶିକି 180 ହେଇଯିବ। ବା ସେ ସମତଳକୁ ମୁଁ ଏମିତି ବିଭାଗ କଲି ଦୁଇଟି କୋଣରେ, ତାହେଲେ ଏବେ ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ ହେଇଯିବ। ବୁଝିହେଲା? ଯଦି 180 ଡିଗ୍ରୀ ହେଇଯିବ, ତାହେଲେ ଏଠି ହେଲା କ'ଣ? ଏଠି ଏଇ ଯେଉଁଟା ଆମେ ପାଇଥିଲେ, କ'ଣ ପାଇଥିଲେ? ଏଇଟାକୁ ସରଳରେଖା ବୋଲି ଭାବିବା। ଆଉ ଏଇଟାକୁ ମୁଁ ଭାବିଲି ଗୋଟେ ରେଖା, ଯିଏକି ସେ ଯେଉଁ ସରଳରେଖାକୁ ଦୁଇ ଭାଗରେ ଭାଗ କଲା, ଇଏ ଗୋଟେ, ଇଏ ଗୋଟେ। ଏବେ ଏଇ କୋଣ ଏଇ କୋଣ ମିଶିକି କେତେ ହେଇଛି? 180 ଡିଗ୍ରୀ ହେଇଛି। 180 ଡିଗ୍ରୀ ହେଲା, ତାହେଲେ ଏଇ ଯେଉଁ କୋଣ ଏଇ କୋଣକୁ ଆମେ କ'ଣ କହିଥାଉ? ପରସ୍ପର ସନ୍ନିହିତ ପରିପୂରକ ବୋଲି କହିଥାଉ। ଆଉ ଥରେ କହୁଛି, ଯଦି ଗୋଟେ ସମତଳରେ ଗୋଟେ ଥିବା ସରଳରେଖା ଉପରେ ମୁଁ କ'ଣ କଲି, ଏଇପରିକା ଗୋଟେ ରେଖା ଆଙ୍କିଲି, ସେ ଏମିତି ଦୁଇଟି କୋଣ ମୋତେ ମିଳିଲା, ତାହେଲେ ଏ ଦୁଇଟି କୋଣକୁ ଆମେ କ'ଣ କହିଥାଉ? ସନ୍ନିହିତ କୋଣ। ଆଉ ଯଦି ଏ କୋଣ ପରିମାଣ ଏ କୋଣ ପରିମାଣ ମିଶିକି 180 ଡିଗ୍ରୀ ହୁଏ, ତାହେଲେ ଏ ଦୁଇଟି କୋଣକୁ ଆମେ କ'ଣ କହିଥାଉ? ସନ୍ନିହିତ ପରିପୂରକ କୋଣ ବୋଲି କହିଥାଉ। ସେହିପରିକା ଏଠି କ'ଣ ହେଲା ନା ଏଇ ଯେଉଁ ଦୁଇଟି କୋଣ, ଏ କୋଣଟା ଏ କୋଣଟା, ଏଇ କୋଣ ଏ କୋଣ, ଦୁଇଟା ଯାକ 180 ଡିଗ୍ରୀ ବି ହେଲେ, ସନ୍ନିହିତ ବି ହେଲେ। ସେଥିପାଇଁ ଲେଖା ହେଲା ପରସ୍ପର ସନ୍ନିହିତ ପରିପୂରକ କୋଣ। ଆଉ ଯଦି ପରସ୍ପର ସନ୍ନିହିତ ପରିପୂରକ କୋଣ ହେଇଗଲା, ତାହେଲେ ଏ ଯେଉଁ ପି କୋଣ, ଓ କୋଣ, କ୍ୟୁ କୋଣ ସବୁ ଗୋଟେ ରେଖାରେ ରହିଲେ। କାହିଁକି ନା ଯେଉଁ ପି କ୍ୟୁ ତ ଗୋଟେ ରେଖା ଥିଲା। ଓ ବିନ୍ଦୁ କ'ଣ ହେଲା? ଏଇଠି ଯଦି ଦେଖିବା, ଏଇଠି ଏ ଯେଉଁ ଓ ବିନ୍ଦୁଟା, ଏ ଜାଗାଟା ସେ କ'ଣ କରିଛି ନା ଏକ୍ସ ଓ ଏଠି ଅଙ୍କା ହେଇଛି। ଏକ୍ସ ଓ ଆଙ୍କିବା ଦ୍ୱାରା ଦୁଇଟି କୋଣରେ ଭାଗ ହେଇଛି। ତାହେଲେ ଓ ବିନ୍ଦୁ କେଉଁ ବିନ୍ଦୁ ନା ପି ଓ ଉପରେ ବି ଅଛି ଆଉ ଏକ୍ସ ଓର ବି ସେ ଏକ ବିନ୍ଦୁ। ତାହେଲେ ପି ଓ କ୍ୟୁ ଏକ ରେଖୀୟ, ଗୋଟିଏ ରେଖା ଉପରେ ରହିଲେ। ଯଦି ଗୋଟିଏ ରେଖା ଉପରେ ରହିଲେ, ତାହେଲେ ଓ ବିନ୍ଦୁଟା କ'ଣ କରୁଛି? ପି କ୍ୟୁର ଉପରିସ୍ଥ ହେଲା। ଆଉ ପ୍ରମାଣିତ, ପ୍ରମାଣିତଟା ଲେଖିନି, ଲେଖିଦେବ, ସରିଲା। ତାପରେ 7 ନମ୍ବର। 7 ନମ୍ବର କହୁଛି, ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ଚାଲ କୁହ, ପରିକେନ୍ଦ୍ର କାହାକୁ କହିବା? ମନ ତ ଥିବ, ପଢ଼ା ହେଇଥିଲା। ପରିକେନ୍ଦ୍ର କାହାକୁ କହିବା? ଗୋଟେ ବୃତ୍ତ ଅଛି, ବୃତ୍ତ ମଧ୍ୟରେ ଆମେ କ'ଣ କଲେ? ଗୋଟେ ତ୍ରିଭୁଜ ଆଙ୍କିଲେ। ତ୍ରିଭୁଜ ଭିତରେ ଯେଉଁ କେନ୍ଦ୍ରଟା ଆସିଲା, ତାକୁ ଆମେ ପରିବୃତ୍ତ ବୋଲି, ସରି, ପରିକେନ୍ଦ୍ର ବୋଲି କହିଥାଉ। ଆଉ ଯେଉଁ ବୃତ୍ତ ପାଇଲେ, ତାକୁ ଆମେ ପରିବୃତ୍ତ ବୋଲି କହିଥାଉ। ହେଲା, ଏତିକି ତ। ସେଇଟାକୁ ପ୍ରମାଣ କରିବା ପାଇଁ ସେ କହୁଛି, ଗୋଟେ ବୃତ୍ତ ଅଛି, ବୃତ୍ତ ଭିତରେ ଯେଉଁ ତ୍ରିଭୁଜଟା ଅଙ୍କା ହେଇଛି, ସେଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ତ୍ରିଭୁଜର ପରିକେନ୍ଦ୍ର ଠାରୁ ଏ ବାହୁଟା ଯେତିକି ଦୂରତାରେ ଅଛି, ସେଇ ପରିକେନ୍ଦ୍ର ଠାରୁ ଏ ବାହୁଟା ସେତିକି ଦୂରତାରେ ଅଛି, ଏଇଟା ସେତିକି ଦୂରତାରେ ଅଛି, ଇଏ ମଧ୍ୟ ସେତିକି ଦୂରତାରେ ଅଛି ବୋଲି ପ୍ରମାଣ କରିବାକୁ ପଡ଼ିବ। ଏତିକି ଥିଲା ଜିନିଷ, ମାନେ ଏତିକି କହୁଛି ପ୍ରମାଣ କରିବା ଲାଗି। ତ ପ୍ରମାଣ କରିବା। ଲେଖିବ କ'ଣ ଲେଖିବ? ଏସ୍ ହେଉଛି ବୃତ୍ତର କେନ୍ଦ୍ର ବା ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ଏ ଯେଉଁଟା ମୁଁ ଲେଖିଲି ଦେଖା ହେଉନି, ଟିକେ ନିରୀକ୍ଷି ଦେଖିଲେ ଦେଖାଯିବ। କହୁଛି ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ ରହିଲା। ଆଉ କ'ଣ କହିଲା ନା ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ହେଉଛି ସମବାହୁ ତ୍ରିଭୁଜ। କେଉଁଟା ନା ଏଇଟା କହୁଛି ସମବାହୁ ତ୍ରିଭୁଜ। ଆଉ ଯଦି ସମବାହୁ ତ୍ରିଭୁଜ ହେଲା, ଏ ଯେଉଁ ଓଟା କ'ଣ ହେଉଛି ନା ସେ ତ୍ରିଭୁଜର ପରିକେନ୍ଦ୍ର। ସରିଲା। ପ୍ରାମାଣ୍ୟ, ପ୍ରାମାଣ୍ୟ କହୁଛି, ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନ ସମଦୂରବର୍ତ୍ତୀ। ଏଇଠି ଯେଉଁଟା ଲେଖିନଥିଲା, ସେଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ସେଇଟା ସେଇଠି ଲେଖା ହେଲା। ଠିକ୍ ଅଛି। ଅଙ୍କନ କ'ଣ କରିବା ନା ଅଙ୍କନ କରିବା ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ଆର୍ ଗୋଟେ ବିନ୍ଦୁ, ଯିଏକି ଏ ବି, ବି ସି, ଏ ସି ଉପରିସ୍ଥ ବାହୁ। ସରି ସରି, ଉପରିସ୍ଥ ବାହୁ ନୁହଁ, ଏଇଟା ଉପରିସ୍ଥ ବିନ୍ଦୁ ହେବ। ଏଇଟା ଉପରିସ୍ଥ ବିନ୍ଦୁ, ଏଇଟା ବାହୁ ନୁହଁ, ଉପରିସ୍ଥ ବିନ୍ଦୁ ହେଲା, ଉପରିସ୍ଥ ବିନ୍ଦୁ। ଆଉ ଓ ପି, ଓ କ୍ୟୁ, ଓ ଆର୍ ଆମେ ଅଙ୍କନ କରିଲେ। ଠିକ୍ ଅଛି। ତାପରେ ପ୍ରମାଣ ଦେଲା କ'ଣ? ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସମବାହୁ। ଯଦି ତ୍ରିଭୁଜ ଏ ବି ସି ସମବାହୁ ହେଲା, ତାହେଲେ ଏ ବି ବାହୁର ଦୈର୍ଘ୍ୟ, ବି ସି ବାହୁର ଦୈର୍ଘ୍ୟ, ଏ ସି ବାହୁର ଦୈର୍ଘ୍ୟ ସବୁ ସମାନ ହେଇଯିବ। ଏଇ ସମାନ ହେଇଗଲା, ଲେଖିଲେ ସମାନ ବୋଲି। ଏ ବି ବାହୁ, ବି ସି ବାହୁ, ଏ ସି ବାହୁର ସମଦ୍ୱିଖଣ୍ଡକ ଲମ୍ବ କିଏ ନା ଓ ପି, ଓ କ୍ୟୁ, ଓ ଆର୍। ଏମାନେ ହେଉଛନ୍ତି ସମଦ୍ୱିଖଣ୍ଡକ ଲମ୍ବ। କାହିଁକି ନା ଇଏ ଗୋଟେ ତ୍ରିଭୁଜ ହେଲେ, ସରି, ଇଏ ଗୋଟେ ବୃତ୍ତ ହେଲେ, ବୃତ୍ତରେ ଯେଉଁ ତ୍ରିଭୁଜ ଆଙ୍କିଲେ, ତ୍ରିଭୁଜର ଇଏ ଗୋଟେ ବାହୁ, ଯିଏକି ହେଉଛି ବୃତ୍ତର ଗୋଟେ ଜ୍ୟା। ଇଏ ବାହୁ ବି ବୃତ୍ତର ଗୋଟେ ଜ୍ୟା, ଏ ବାହୁ ବି ବୃତ୍ତର ଗୋଟେ ଜ୍ୟା। ଯଦି ଏ ଜ୍ୟା ହେଲା, କେନ୍ଦ୍ରରୁ ମୁଁ ଯଦି ଏଠି ଗୋଟେ ରେଖା ଆଙ୍କିଲି, ତାହେଲେ ସେ ତାକୁ ସମଦ୍ୱିଖଣ୍ଡ କରିବ, ଲମ୍ବ ବି ହେବ। ଏଠି ଗୋଟେ ରେଖା ଆଙ୍କିଲି, ସମଦ୍ୱିଖଣ୍ଡ ଦ୍ୱିଖଣ୍ଡ କରିବ, ଲମ୍ବ ବି ହେବ। ଏଠି ଗୋଟେ ରେଖା ଆଙ୍କିଲି, ସମଦ୍ୱିଖଣ୍ଡ କରିବ, ଯେଉଁ କ'ଣ ନା ଲମ୍ବ ବି ହେବ। ସେହିପରିକା ଆମେ ଲେଖି, ସେଥିପାଇଁ ଲେଖିଲେ ଏ ବି, ବି ସି, ଏ ସିର ସମଦ୍ୱିଖଣ୍ଡ ଲମ୍ବ ହେଉଛନ୍ତି କିଏ ନା, ଏଇଟା ଲିଭେଇ ଦେଉଛି, ଜାଣି ହେବ ଭଲକି। କହୁଛନ୍ତି ଏ ବିର ସମଦ୍ୱିଖଣ୍ଡ ଲମ୍ବ ଓ ପି, ବି ସିର ସମଦ୍ୱିଖଣ୍ଡ ଲମ୍ବ ଓ କ୍ୟୁ, ଏ ସିର ସମଦ୍ୱିଖଣ୍ଡ ଲମ୍ବ ଓ ଆର୍। ହେଇଗଲା ଏତିକି। ଉପପାଦ୍ୟ 8ରେ ଆମେ କ'ଣ ପଢ଼ିଥିଲେ? ଉପପାଦ୍ୟ 8ରେ କହିଥିଲା, ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ବୃତ୍ତଠାରୁ ସମଦୂରବର୍ତ୍ତୀ। କହୁଛି ଗୋଟେ ବୃତ୍ତ ଅଛି, ଏଇପରିକା ଗୋଟେ ବୃତ୍ତ ଅଛି, ଏମିତି ଗୋଟେ ବୃତ୍ତ ଅଛି। ସେ ବୃତ୍ତର ଆମେ ମନେକର ଯେତେଟା ଜିଆ ନେବା, ମୁଁ ଦୁଇଟା ଜିଆ ନେଲି, ଇଏ ଗୋଟେ ଜିଆ ନେଲି, ଇଏ ଗୋଟେ ଜିଆ ନେଲି। କହୁଛି, ଯଦି ଏ ଜିଆର ଦୈର୍ଘ୍ୟ ଯେତିକି, ଏ ଜିଆର ଦୈର୍ଘ୍ୟ ସେତିକି ହେଇଗଲା, ଜିଆମାନଙ୍କର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଜିଆ ଦୁଇଟି ଯାକ କେନ୍ଦ୍ରଠାରୁ ସମାନ ଦୂରତାରେ ଅଛନ୍ତି। କେନ୍ଦ୍ରଠାରୁ ଏ ଜିଆ ଯେତିକି ଦୂରତାରେ ଅଛି, ଏ ଜିଆ ମଧ୍ୟ ସେତିକି ଦୂରତାରେ ଅଛି। ବୁଝିଗଲା? ଏଇଟା ଆମେ ପଢ଼ିଥିଲେ। ଯଦି ଏ ଦୂରତା ଯେତିକି, ଏ ଦୂରତା ସେତିକି, ମାନେ ଏଠି ଯେଉଁ ଓରୁ ପିର ଦୂରତା ଏତିକି, ଓରୁ ଆର୍ର ଦୂରତା ସେତିକି, ଓରୁ କ୍ୟୁର ଦୂରତା ସେତିକି ହେବ। କାହିଁକି ନା ଏ ବି, ବି ସି, ଏ ସି ସବୁ ସମାନ। ତାହେଲେ ଓରୁ ପିର ଦୂରତା, ଓରୁ ଆର୍ର ଦୂରତା, ଓରୁ କ୍ୟୁର ଦୂରତା ସମାନ ହେଲେ, ତାହେଲେ ଓ ପି, ଓ କ୍ୟୁ, ଓ ଆର୍ର ଦୈର୍ଘ୍ୟ ସମାନ ହେଇଗଲା। ସରିଲା। ସମାନ ହେଇଗଲା, ତାହେଲେ ଓ ପି ବାହୁ, ଓ କ୍ୟୁ ବାହୁ, ଓ ଆର୍ ଏମାନଙ୍କର ଛେଦବିନ୍ଦୁ ଓ, ଯିଏକି ତ୍ରିଭୁଜର ପରିକେନ୍ଦ୍ର। ଆମେ ଦେଖିଲେ ଏଇଠି ଏମାନଙ୍କର ଛେଦବିନ୍ଦୁ କେତେ ହେଲା? ଏ ବାହୁ, ଏ ବାହୁ, ଏ ବାହୁ, ଏମାନେ କେଉଁଠି ଛେଦ କଲେ? ଏଇଠି ଓରେ ଛେଦ କଲେ। ଯଦି ଓରେ ଛେଦ କଲେ, ଯେଉଁ ଓଟା ହେଉଛି କ'ଣ ନା ଏ ତ୍ରିଭୁଜର ପରିକେନ୍ଦ୍ର। ବୁଝିହେଲା? ତା ମାନେ ଯଦି ଏମାନଙ୍କର ଦୂରତା ସମାନ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଓ ଠାରୁ ଏ ବି ଯେତିକି ଦୂରତାରେ ଅଛି, ବି ସି ସେତିକି ଦୂରତାରେ ଅଛି, ଏ ସି ସେତିକି ଦୂରତାରେ ଅଛି। ସେଇଟା ମୁଁ ଲେଖିଲି, ଅତଏବ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ। ସେଇଟା ଲେଖା ହେଲା ଏଇଠି। ବୁଝିଗଲା? ସରିଲା, ଏତିକି ଥିଲା। ଆଉ ବୋଧେ ନାହିଁ, ଏତିକି ଅଛି ନା? ଏତିକି ଥିଲା।